ନିହାତି ଭାବରେ ସରପ୍ରାଇଜ୍ କଲ୍ ଥିଲା। ମୁଁ ଗୋଟେ ମୋ ପଞ୍ଚାୟତର ୱାଟର୍ ସପ୍ଲାଏ ପ୍ରୋଜେକ୍ଟର କାମରେ ବ୍ୟସ୍ତ ଥିଲି ଏବଂ ଯେଉଁଠିକି ପ୍ରାୟ 1500-2000 ଲୋକ ଥିଲେ। ସୌଭାଗ୍ୟବଶତଃ ମୁଁ ସେଠି ଏତେ ଭିଡ଼ରେ ଥିଲି ଯେ କିଛି ମିସ୍ କଲ୍ ମଧ୍ୟ ଧରିପାରିନଥିଲି। ତାପରେ ଯେତେବେଳେ ଦେଖିଲି ନବୀନ ନିବାସ ଫୋନ୍ କଲ୍ ଯାଇଛି, କଲ୍ ବ୍ୟାକ୍ କରିଥିଲି ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସାଙ୍ଗେ କଥା ହୋଇଥିଲେ ଏବଂ କହିଥିଲେ ମୋତେ କ୍ୟାବିନେଟ୍ରେ ସାମିଲ କରିଛନ୍ତି। ସେ ମୁହୂର୍ତ୍ତଟା ମୋ ପାଇଁ ସମ୍ପୂର୍ଣ୍ଣ ଭାବରେ ଅଲଗା ଥିଲା, କାରଣ ଦଳର ନେତା ଯେତେବେଳେ ଗୋଟେ କର୍ମୀ ଉପରେ ଆସ୍ଥା ପ୍ରକଟ କରନ୍ତି ସେତେବେଳେ କର୍ମୀଟି ନିହାତି ଭାବରେ ତାକୁ ଲାଗେ, ସେଇଟା ହେଉଛି ତା'ର ଗୋଟେ ଗୋଟେ ଏମିତି ମୁହୂର୍ତ୍ତ ଯେଉଁ ମୁହୂର୍ତ୍ତକୁ ବର୍ଣ୍ଣନା କରିହେବ ନାହିଁ। କେଉଁ ବିଭାଗ ମିଳିବ ବୋଲି ଆଶା ରଖିଛନ୍ତି? ଶୁଣନ୍ତୁ, ବିଭାଗଟା ବଡ଼ କଥା ନୁହେଁ, ଦାୟିତ୍ୱଟା ବଡ଼ କଥା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉଚିତ ଭାବିବେ ତାହା ସେ କରିବେ। ସାର୍, ଝାରସୁଗୁଡ଼ା ବାଇ ଇଲେକ୍ସନ୍ ପାଇଁ ଆପଣଙ୍କୁ ଦାୟିତ୍ୱ ଦିଆହେଇଥିଲା, ଆଉ ଝାରସୁଗୁଡ଼ାରେ ବିଜେଡ଼ି ଗୋଟେ ବଡ଼ ମାର୍ଜିନ୍ରେ ବିଜୟ କଲା, ଗୋଟେ ଗିଫ୍ଟ ବୋଲି କହିପାରିବା କି? ଶୁଣନ୍ତୁ ଆଜ୍ଞା, ଝାରସୁଗୁଡ଼ାରେ ବିଜୟ ସୁନିଶ୍ଚିତ ଥିଲା, କାରଣ ଯେ ଝାରସୁଗୁଡ଼ା ଜିଲ୍ଲାକୁ ଆପଣ ଦେଖିବେ, ଝାରସୁଗୁଡ଼ା ଜିଲ୍ଲାକୁ ଗଠନ କରିଥିଲେ ବିଜୁବାବୁ, ଯେଉଁଥିପାଇଁ କି ଝାରସୁଗୁଡ଼ାବାସୀ ମଣିଷ ରକ୍ତରେ ଓଜନ କରିଥିଲେ ବିଜୁବାବୁଙ୍କୁ, ଏବଂ ଝାରସୁଗୁଡ଼ାର ବିକାଶର ସବୁ ଫର୍ଦ୍ଦରେ ଲେଖା ହେଇଛି ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ବିଜୟ ସୁନିଶ୍ଚିତ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାବନ୍ତି ଅବଜର୍ଭର ଯାଉଛନ୍ତି କାମ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଜର୍ଭମାନଙ୍କୁ ପଠାନ୍ତିନି ଭୋଟ୍ ମାଗିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଡ଼ା ଡାଇରେକ୍ସନ୍ ଥାଏ, ନିର୍ବାଚନ ପ୍ରଚାରକୁ ଗଲାବେଳେ ତଳସ୍ତରକୁ ଯାଅ, ସରକାରଙ୍କ କାର୍ଯ୍ୟକ୍ରମ କେମିତି ଲୋକଙ୍କ କତିରେ ପହଞ୍ଚିଛି, ଲୋକଙ୍କର ଆଉ କ'ଣ ସମସ୍ୟା ରହିଛି ତାକୁ ଆଣି ମୋ କତିରେ ପହଞ୍ଚାଅ, ଆମେ ସେତିକି କାମ କରିଥାଉ। ସାର୍, ମନ୍ତ୍ରୀ ଭାବେ ଯେତେବେଳେ ଦାୟିତ୍ୱ ମିଳିବ, ଯେଉଁ ବିଭାଗ ବି ମିଳୁ, ଆପଣଙ୍କର ପ୍ରାରମ୍ଭିକ ସାର୍ କ'ଣ ରୋଡ଼ମ୍ୟାପ୍ ରହିବ ବିଭାଗକୁ କେମିତି ନୂଆ? ଡେଫିନେଟଲି ୱିଥ୍ 100% ଏଫିସିଏନ୍ସି, ଯେଉଁ ଡିପାର୍ଟମେଣ୍ଟର ଯାହା ଅବଜେକ୍ଟିଭ, ତା ଅବଜେକ୍ଟିଭ କେମିତି ଗ୍ରାଉଣ୍ଡିଂ ହେବ, ପ୍ରତ୍ୟେକ ସରକାରଙ୍କର କାର୍ଯ୍ୟକ୍ରମର ସୁଫଳ କେମିତି ଲୋକଙ୍କ କତିରେ ପହଞ୍ଚିବ, ଏବଂ ସେ ବିଭାଗର ଯାହା ଦାୟିତ୍ୱ ରହିଛି, ଯାହା ଲୋକଙ୍କ ପାଇଁ ରହିଛି, ତା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଟ୍ରାନ୍ସପରେନ୍ସି କେମିତି ରହିବ, ଏବଂ ଦ୍ୟାଟ୍ ଟୁ ଆପଣ ଓଡ଼ିଶା ହେଉଛି ଗୋଟେ ଆଡମିନିଷ୍ଟ୍ରେଟିଭ ମଡ଼େଲ, 5T ର ଇମ୍ପ୍ଲିମେଣ୍ଟେସନ୍ ପରେ ଆଜି ଦେଖନ୍ତୁ ଆପଣ, ସାଧାରଣ ମଣିଷଟି, ଗାଁରେ ଥିବା ମଣିଷଟି ତା'ର କାହା ଉପରେ ବିଶ୍ୱାସ ନଥିଲେ ମଧ୍ୟ 5T ଉପରେ ବିଶ୍ୱାସ ରହୁଛି, ଏବଂ ଆପଣ ଦେଖିବେ ସେ ଯେତେବେଳେ 5T ଯେତେବେଳେ କମ୍ପ୍ଲେନ୍ଟା ପଠାଉଛି, 5T ତୁରନ୍ତ ତାକୁ ରେସ୍ପଣ୍ଡ କରିକି ତାକୁ ପଚରାଯାଉଛି ଯେ କ'ଣ ଆପଣ ମତାମତ ବୋଲିକି। ଏଭଳି ବ୍ୟବସ୍ଥାରେ ନିହାତି ଭାବରେ କାମ କରିବାକୁ ଅତି ସହଜ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟବସ୍ଥା କାର୍ଯ୍ୟ କରିବାର ପ୍ରଣାଳୀ ହେଉଛି ସମ୍ପୂର୍ଣ୍ଣ ଅଲଗା, କେବଳ ଆମକୁ ମନିଟରିଂ କରିବାକୁ ପଡ଼ିବ, ସେଇ ହେବ ଦାୟିତ୍ୱ।